हाथी जे जे भाई टोकाटा को बाड़ी बाड़ी मार देले हां जे जे तो टोका सी दुख गछ कथा भलिया कहला। टोका ताको बाड़ी बाड़ी दे मारदेलो ता मार कौन अपराध कला अपराध कौन जे आमे जहाँ जाइलु अपराध कौन गाड़ी से जो पिलाटा चलाउतला सी ताको नेकी जाउतला घरु तार कौन पोस्ट छाड़ी जाइतला से जो सौम्य ता जिम रे छाड़ देइतला रिटर्न करतला पोस्ट आनियो बोली सेतेउ ता कौन फिट्स मारे जो टोका ता हाथ थिला से टोकाटा कहू नहीं सी सिना कहूची फिट समयला बोली ये परा कोठी टोकी का कुंडई पकेला ना कामुडी देला बोली कहू हां कामुड़ देला हां कामुड़ देला ता साड़ी चिर देला साड़ी चिर देला सी जो प्रथम जो टोकाटा देखला चाबी जो काढी देला सी कहूची ता कौन चुंबन दउतला चुंबन दउतला जबरदस्ती नहीं नहीं जदी दउतला कि कोन करतला ई तो बाड़ियार 100 वीडियो अछि हां काई ये चुंबन मुंबन खुंबन तो काई गोटे वीडियो नहीं हां सही कथा हां सब मिछ किंतु एक्चुअली फिट्स कथाटा सत फिट्स हां ए जिम टोकाटा जिम रो आसी फिट्स मारियारु स्टेरो नेइछ ना स्टेरन नहीं स्टेरो नेइछ स्टेरो काम कोन बड्डा को पूरा माने निया करी गरम करे तो रेस्ट दखरे रेस्ट दरकार स्टेरो नबा को आडे ता बेकू जाबुडी धरि से टोकार हम्म ता गाडीटा आलमास ए जाई एमन एंतन हेइथियो हमें मु बेकू धरिबो मो गाडी तो ऑलरेडी जहाले पळेबो बाड़ी से डिटो सही आइची गाडी जाईकी से जियो पिला दे माडो होइची और फिट्स मारिची जेते बेले स्टेरो नेइची ता माइंडटा दिचोल देइची एक्चुअली सुनो तो सुनो एते लोक बाड़ी कि माइले सा बापठू पुଅ जन्म ହେଇଥିଲା ସିଙ୍ଗଲ ତା ପାଖକୁ ଗଲନି ए सिंगल गोबी दांता सी ବାଘ ଭଳିଆ ଗର୍ଜନ କରୁଛି ହରୁଛି ଆଡେ ବାଘ ଭଳିଆ ଗର୍ଜନ କରୁଛି ଟୋକାଟା ବହୁତ ଷ୍ଟ୍ରଗଲ କରିଛି ବହୁତ ଷ୍ଟ୍ରଗଲ କରିଛି 100 ଲୋକ ମାରୁଛନ୍ତି ହଳ ମାହୁ ଯାକ ମାରି ନାଇଁ ନାଇଁ ସେ ଯୋଉ ବାଲିଅନ୍ତାରେ ସେ ଗାଁରେ କଣ ସବୁ ଯାକ ମୂର୍ଖ ସବୁନ ତ ମୂର୍ଖ ପରା ସବୁ ଯାକ ବେଲେ ମୂର୍ଖ ପକେଇ ତାକୁ ଥାନାରେ ଦେଲେ ନାଇଁ ନାଇଁ ଯଦି ଯଦି ତମେ ତାକୁ ମାନେ ତାକୁ କାଉଣ୍ଟର ତାକୁ ନାଇଁ, ନାଇଁ, ସେଟାକୁ ନ୍ୟାୟ ଦେବା ପାଇଁ ଯଦି ଜଣେ ବି କେହି ଶିକ୍ଷିତ ପିଲା ଥାନ୍ତା ତା ମନରେ ଟିକେ ଦୟା ହେଇଥାନ୍ତା ସେ କହିଥାନ୍ତା ଏ ଭାଇ ରହରେ ଯାହା ହେଇଛି ଟିକେ ଥାନାକୁ ଡାକିଦେବା କି କଣ କରିବା ଶଳା ଜିଆ ହଉଛି ଗାଈ ଭଳିଆ ଭଳିଆ ବାଡଉଛ ତଥାପି ଗୋଟେ ଭିଡିଓ କରି କଣ ଟାଇମ ସେ କରି ପକଉଥିଲା କି ଦେବାକୁ ପଡିବ ଯେ ଭିଡିଓଟା କରି ସେ କହିଛି ଏ ସମସ୍ତେ ନାମ ନବ ନାମ ନବରେ ନାଇଁ ନାଇଁ ସିଏ ଏମିତି କଣଟା ଅପରାଧ କେଡେ ବଡ ଅପରାଧ କରିଦେଇଥିଲା ନା ହେଁ? ତା ମା ତାକୁ ଆରେ ତା ମା ପୁରା ହଁ। ଡାଇରେକ୍ଟ ସ୍ପଟ ରେପ କରି ହଁ। ଯାଇକି ମାନେ ତା ମା ତାକୁ ଠିକ ସେ ଖାଇବାକୁ ଦେଇଛି ସେ ବାଘ ଭଳିଆ ଯେମିତି ଦେଖିବ ଗୋଟେ ଗୋଟେ ଗାଁରେ ବାଘ ପଶିଗଲେ ଯେମିତି ଗାଁ ଲୋକ ଠେଙ୍ଗା ଧରିକି ଯେମିତି ଘୋ ଘୋ ହନ୍ତନି ଆକ୍ଚୁଆଲି ସେ ସୌମ୍ୟ ହଉଛି ଗୋଟେ ବାଘ ଛୁଆ ସେ ସେ ପ୍ରତି ମାସରେ 2 ଲକ୍ଷ ଟଙ୍କା କମାଉଥିଲା ପୁଣି କେତେ 30 ବର୍ଷର ଟଙ୍କାଟା ନା ଆରେ ପୁଣି ଚାକିରି କରିଛି ବା ଚାକିରି କରିଛି ମାନେ ଏତରେ ଆକ୍ଚୁଆଲି ଭଲ ହେଲାନି ମାନେ ଆକ୍ଚୁଆଲି ଏମାନଙ୍କୁ କଣ ଦରକାର ଜିମ୍ ଟ୍ରେନର ଦଉଥିଲା ନାଇଁ ଜିମ୍ ଟ୍ରେନର ଏଇ ଯୋଉ ବାଡେଇ ଯୋଉ ମାନେ ମାଇଲେ ଯେତିକି ମାଇଲେ ଜଣେ ତା ଜାଉଁଳି କେମିତି ଧରି ପକେଇଛି ଆରେ ତମ ଜଣେ ଜାଣି ରହିବ ଯେମିତି ଘୁଷୁରି ବନ୍ଧା ହୁଏ ଘୁଷୁରି ବାନ୍ଧିକି ନେଇକି ପକଉଛ ଗାଡି ଉପରେ ପକଉଛ ଅଟୋ ଉପରେ ପକେଇକି ଲଉଛ ମାନବିକତା ହରେଇ ମାନେ ମାନ ତ ଟୋଟାଲ ନାହିଁ ତାଙ୍କର ପଶୁକୁ ଯେମିତି ବାଡେଇକି ମାରନ୍ତିନି ନାଇଁ ଆକ୍ଚୁଆଲି ତାଙ୍କୁ ଦଣ୍ଡ କଣ ହବା ଦରକାର ଦଣ୍ଡ ଆଙ୍କୁ ମୁଁ କହୁଛି ଦଣ୍ଡ ଆଙ୍କୁ ଫାଶୀ ଦେଇଦିଅ ଏଟା ଫାଶୀ କଣ କହିଲୁ ସାଙ୍ଗେ ସାଙ୍ଗେ ଫାଶୀ ଆସିନୁ ଗୋଟେ ମିନିଟରେ ବେଲେ ଠକ ଠକ ହେଇଗଲା ଜୀବନ ପଳେଇଲା ସେ ଆଉ କଷ୍ଟଟା ପାଇବେ କି ଯୋଉ ପଚାର ବାଡେଇଛନ୍ତି ତାଙ୍କୁ ବନ୍ଧା ହବ ଖାଲି ଗୋଟିଏ ଆଡୁ ମାଡ ଚାଲିବ ହାଁ ମାଡ ଚାଲିବ କେତେ ସହୁଛ ତମେ ତମେ ତ ଗୋଟାକୁ ମାରିଛ ତମକୁ କାହିଁକି ବେଲେ ମାଡ ଚାଲିବ ମାଡ ହଉ ନା ଆମେ ତମର ମାଡ ତମ ନମ୍ବର ବୋଲ ଶୁଣ ଆମର ଜେଲ ଭିତରେ ଗୋଟେ ସେଲ୍ ଅଛି ହଁ ବୁଝୁ କି ପୁରା ଗୋଟେ ରୁମ୍ ଯୋଉଠି ଖାଇବୁ ସେଇଠି ପିଇବୁ ସେଇଠି ହଗିବୁ ସବୁ ସେଇଠି କରିବୁ ସେଇ ସେଲରେ ତାଙ୍କୁ ଗୋଟେ ଆଜୀବନ କାରାଦଣ୍ଡ ହୁଅନ୍ତା ଗୋଟେ 15 ବର୍ଷ 12 ବର୍ଷ 17 ବର୍ଷ ସେମିତି ଛୋଟିବେ ସେମିତି ରହନ୍ତେ ଗୋଟେ ବଡ ଦଣ୍ଡ ନ ଦଣ୍ଡ ଆମ ମନ ଦୁଃଖ ହବ ଫାଶୀ ଅମୁକ ସମୁକ ଏ ସବୁ ହେଲେ ସାଙ୍ଗେ ସାଙ୍ଗେ ଜୀବନ ପଳେଇବ ଛଟପଟ ହେଇକି ଲାଭ କିଛି ନାହିଁ ସେମିତି ମାଡ଼ ହବ ନନଷ୍ଟପ ମାଡ଼ ଦରକାର ହଉଛି ମାନେ ମୁଣ୍ଡ ଫୁଣ୍ଡ ଛାତି ଗୋଇଠା ଜାଉଳି ଫାଉଳି କୁଆଡେ ମାଡ ନ ମାରୁଛ ତମେ ମାନେ ମାଡ ତ ମାଡ ମାନେ ଏମିତି ମାନେ ପଶୁ ଗୋରୁ ଗାଈ ମାନେ ମାଡ ବାଡେଇକି ଏମିତି ମାଡ ଗୋରୁ ଗାଈ ତ ବାନ୍ଧିଲେ ଚାଷ ବେଲେ ଟଙ୍ଗେଇକି ନେଇକି ଗଲେ ଆଗରେ ପୁଣି ଭ୍ୟାନ ଯାଉଛି ମାନବିକତା ନେତା ଗୋଟେ ମାନେ ଆମ୍ବୁଲାନ୍ସରେ ନବା ଛାଡ ସେ ଯାହା ହେଲା ପ୍ରଶାସନକୁ ଅନୁରୋଧ ରହିବ ତାଙ୍କୁ ତ କଠୋର ଦଣ୍ଡ ମିଳିବ ଏଭଳିଆ ଭୁଲ କେହି କରନ୍ତୁ ନା ଯଦି କୋଉ ଭାଇ କରୁଛି ତମେ ଆଇନ ହାତକୁ ନିଅନ୍ତୁନି ତମେ ଡାଇରେକ୍ଟ ଆସିକି ତମ ପାଖାପାଖି ଥିବା ଉପସ୍ଥିତ ଥାନା ଏଗୁଡାକୁ ଜଣାନ୍ତୁ ନହେଲେ ତାଙ୍କୁ ଧରିକି ଆଣିକି ଦିଅନ୍ତୁ ଆଇନରେ ଯାହା ଦଣ୍ଡ ହଉଛି ସେ ଦଣ୍ଡ ଭୋଗିବ ଆଉ ତମେ କଣ ଆଇନି କୁହନ୍ତୁ ଭାଇମାନଙ୍କୁ କୁହନ୍ତୁ କେବେ ବି ଏଭଳିଆ କରନ୍ତୁନି ଯଦି କୌଣସି ଘଟଣା ଘଟୁଛି ତାହା ପାଖାପାଖି ପୋଲିସ ପୋଲିସ ଅଛନ୍ତି ରହୁଛି ବିଭାଗ ଅଛନ୍ତି ଭାଇ ଜୟ ଜୟ ଜଗନ୍ନାଥ।